ଭଦ୍ରକ ରେ ପଜିଟିଭିଟି ରେଟ୍ ହେଉଛି 38%, ଅର୍ଥାତ 100 ଟେଷ୍ଟ ହେଉଛି ତା ଭିତରୁ 38 ଜଣଙ୍କର ପଜିଟିଭ ବାହାରୁଛି ବା ସେମାନେ କରୋନା ସଂକ୍ରମିତ ହେଉଛନ୍ତି। ଏ ଚିତ୍ର ନିହାତି ଚିନ୍ତାଜନକ ଯେ 25 ଜିଲ୍ଲାରେ ଜାତୀୟ ହାର ଠାରୁ ଯଥେଷ୍ଟ ଅଧିକ ହେଉଛି ବା ଦେଢ଼ ଗୁଣା ପାଖାପାଖି ହେଉଛି ଓଡ଼ିଶାର 25 ଜିଲ୍ଲାରେ ପଜିଟିଭିଟି ରେଟ୍। ଯେତେବେଳେ କୁହାଯାଉଛି ବଢ଼ୁଛି ବୋଲି, ଯେତେବେଳେ କମୁଛି ସାରା ଦେଶରେ, ଯେତେବେଳେ ଓଡ଼ିଶାରେ ସ୍ଥିତି ସଙ୍ଗୀନ ଏବଂ ସଟ୍ଡାଉନ୍ ଲକ୍ଡାଉନ୍ କଥା କୁହାଯାଉଛି, କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଛି, କିନ୍ତୁ ତଥାପି କଣ୍ଟ୍ରୋଲକୁ ଅଣାଯାଇପାରୁନାହିଁ କରୋନାକୁ, ଯାହାକୁ ନେଇକି ଆଜି ରୋକଠୋକର ପ୍ରସଙ୍ଗ। ମୋ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ବିଜେପି ନେତ୍ରୀ ମ୍ୟାଡାମ୍ ବବିତା ପାତ୍ର ଏବଂ ମୋ ସହିତ ବାଲେଶ୍ୱରରୁ ଯୋଡ଼ି ହେବେ କଂଗ୍ରେସ ନେତ୍ରୀ ମ୍ୟାଡାମ୍ ମମତା କୁଣ୍ଡୁ। ପ୍ରଥମେ ବବିତା ମ୍ୟାଡାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଓଡ଼ିଶା କଥା ବଡ଼, ଓଡ଼ିଶା ସରକାର ବଡ଼ ଦାବା କରୁଛନ୍ତି ଯେ କୋଭିଡ୍ ମ୍ୟାନେଜମେଣ୍ଟ, କରୋନା କଣ୍ଟ୍ରୋଲରେ ଆମେ ବଢ଼ିଆ କରୁଛୁ, କିନ୍ତୁ ରିଆଲିଟି ହେଉଛି ଯେ ନ୍ୟାସନାଲ୍ ଆଭରେଜ୍ ଠାରୁ 25 ରାଜ୍ୟରେ ଅଧିକ, 25 ଜିଲ୍ଲାରେ, ଓଡ଼ିଶାର 25 ଜିଲ୍ଲାରେ ନ୍ୟାସନାଲ୍ ଆଭରେଜ୍ ଠାରୁ ଅଧିକ ରହିଛି ପଜିଟିଭିଟି ରେଟ୍। ବବିତା ମ୍ୟାଡାମ୍ ରିଆକ୍ସନ୍ ରିଆକ୍ଟ କରନ୍ତୁ। ବବିତା ମ୍ୟାଡାମ୍, ଆପଣ ମଧ୍ୟ ଶୁଣିପାରୁଛନ୍ତି? ବବିତା ମ୍ୟାଡାମ୍, ମ୍ୟାଡାମ୍ ଆପଣ ମଧ୍ୟ ଶୁଣିପାରୁଛନ୍ତି? ଆଜ୍ଞା ଆଜ୍ଞା ମ୍ୟାଡାମ୍, ମୋର ଯେଉଁ ପ୍ରଶ୍ନ ଥିଲା ଯେ ରାଜ୍ୟ ସରକାର କହୁଛନ୍ତି ଆମେ ବଢ଼ିଆ କରୁଛୁ, ସବୁ କଣ୍ଟ୍ରୋଲ ନିୟନ୍ତ୍ରଣରେ ରହୁଛି, ସଂଖ୍ୟା କମୁଛି, ପଜିଟିଭିଟି କମୁଛି, କିନ୍ତୁ ଯଦି ନ୍ୟାସନାଲ୍ ସ୍ତରରେ ଆମେ କମ୍ପେୟାର କରିବା ଯେ ଜାତୀୟ ସ୍ତରରେ ଯେଉଁ ପଜିଟିଭିଟି ରେଟ୍ ରହିଛି ଓଡ଼ିଶାର 25 ଜିଲ୍ଲାରେ, ତାଠୁ ଢେର ଅଧିକ, ପାଖାପାଖି ଦେଢ଼ ଗୁଣା ଅଧିକ ଅଛି। ଇଏ ହେଉଛି ରିଆଲିଟି। ବବିତା ମ୍ୟାଡାମ୍, ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଆମର କରୋନା ପଜିଟିଭିଟି ବଢ଼ି ଚାଲିଛି, ପଜିଟିଭ କେସ୍ ବଢ଼ି ଚାଲିଛି, ଯାହାକି ଜାତୀୟ ସ୍ତର ତୁଳନାରେ ଆପଣଙ୍କର ଯେଉଁ ମୁଁ ଦେଖୁଥିଲି ମ୍ୟାପ୍, ବର୍ତ୍ତମାନ ଦେଢ଼ ଗୁଣା ପରସେଣ୍ଟ ସେ ବଢ଼ିଛି ବର୍ତ୍ତମାନ। ଏହା ଅତି ସାଙ୍ଘାତିକ ବିଷୟ ଏବଂ ବହୁତ ସରକାର ମଧ୍ୟ ଆ ଉପରେ ଅଧିକ ଗୁରୁତ୍ୱ ଦେବା କଥା। ସିଏ ଯେଉଁ ନିଜକୁ ନିଜେ ବାହାସ୍ଫୋଟ ମାରୁଛନ୍ତି ରାଜ୍ୟ ସରକାର ଯେ ଆମେ ଏଇ ଯେଉଁ COVID-19 ମ୍ୟାନେଜମେଣ୍ଟ ଆମେ ଠିକ୍ ଭାବରେ କରୁଛୁ, ତାହାର ନଗ୍ନ ରୂପ ସମସ୍ତେ ବର୍ତ୍ତମାନ ଦେଖିପାରୁଛନ୍ତି। ବିଗତ ଦିନରେ ୟସ୍ ଭଳି ଗୋଟେ ବାତ୍ୟା ଆସିଲା, ଯେଉଁ ସମୟରେ ଟେଷ୍ଟିଂ ରେଟ୍ ବହୁତ ପରିମାଣରେ କମିଗଲା, ଯେତେବେଳେ କି ଆମର ପଜିଟିଭିଟି କମ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଟେଷ୍ଟିଂ ରେଟ୍ ଖାସ୍ କିଛି ବଢ଼ୁନାହିଁ, ଓଡ଼ିଶାରେ ଟେଷ୍ଟିଂ ରେଟ୍ ମଧ୍ୟ ବହୁତ କମ୍ ଅଛି, ଜାତୀୟ ତୁଳନାରେ ବର୍ତ୍ତମାନ ଟେଷ୍ଟିଂ ରେଟ୍ ମଧ୍ୟ ଆମ ଓଡ଼ିଶାରେ କମ୍ ଅଛି, ତଥାପି ପଜିଟିଭ କେସ୍ ଅଧିକ ବାହାରୁଛି। ଆର ମୂଳ କାରଣ ସରକାର ଏହାକୁ ଖୋଜିକିରି ବାହାର କରିବା କଥା, ଯେହେତୁ ଏହା ଅତି ଦୁର୍ଭାଗ୍ୟଜନକ ଯେ ଆମର ଓଡ଼ିଶା ଭଳି ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ମଧ୍ୟ ବହୁତ ସାଙ୍ଘାତିକ ଅବସ୍ଥାରେ ଅଛି। ଆପଣମାନେ ଆପଣ ଦେଖନ୍ତୁ ନା ଏଥିରେ ଭଲ ଭାବେ ଭିତ୍ତିଭୂମି ଅଛି ସ୍ୱାସ୍ଥ୍ୟ ଅବସ୍ଥାର, ନା ଓଡ଼ିଶାରେ ଭଲ ଭାବେ ଡକ୍ଟର ଅଛନ୍ତି, ନା ପାରା ମେଡ଼ିକାଲ ଷ୍ଟାଫ୍ ଠିକ୍ ଭାବେ ଅଛନ୍ତି। ପ୍ରଥମ ଥର ଯେତେବେଳେ କରୋନା ଲହର ଚାଲିଥିଲା ସେତେବେଳେ ଆମର ଯେଉଁ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା, ଯେଉଁ ନର୍ସମାନଙ୍କୁ ଦେଖିବେ ପ୍ରାୟ 5000 ପାଖାପାଖି ନର୍ସ ସେଥିରେ ଲାଗିଥିଲେ, ଏବଂ ପ୍ରଥମ ଲହରରେ ଓଡ଼ିଶାରେ ଆମର ପଜିଟିଭ କେସ୍ ବହୁତ କମ୍ ଥିଲା, ଏବଂ ଡୋର୍ ଟୁ ଡୋର୍ ବୁଲିକିରି ସେମାନେ ସଚେତନତା କରୁଥିଲେ, ଟେଷ୍ଟିଂ କରୁଥିଲେ, ଯାହାଦ୍ୱାରା କି ଆମର ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ଥିଲା। ବର୍ତ୍ତମାନ ନା ପଜିଟିଭ ହାର ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକି ସରକାରଙ୍କର ଖାତାରେ ବଢ଼ୁଛି, କିନ୍ତୁ ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା ମାନେ ବେସରକାରୀ ଭାବରେ ବହୁତ ଅଧିକ ମାତ୍ରାରେ ବଢ଼ୁଛି। ସେଇ ଯେଉଁ ନର୍ସମାନଙ୍କୁ ଆଜିର ଡେଟ୍ରେ ସେମାନଙ୍କୁ କାହିଁକି କାମରେ ନିୟୋଜିତ କରାଯାଉନି? ବବିତା ମ୍ୟାଡାମ୍ ବଡ଼ ପ୍ରଶ୍ନ ଉଠାଉଛନ୍ତି ବବିତା ମ୍ୟାଡାମ୍, ଯେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ କାହିଁକି ଲଗାଯାଉନି? 6000ରୁ ଅଧିକ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି ଯେଉଁମାନେ ନିଯୁକ୍ତି ପାଇଁ ଆନ୍ଦୋଳନ କରୁଥିଲେ, ବାରମ୍ବାର ଦାବି କରୁଥିଲେ। ଆଜି ଆମେ ତାଙ୍କ ରିଆକ୍ସନ୍ ବି ନେଉଥିଲୁ, ଯେତେବେଳେ ବାରିପଦାରୁ ଅଭାବନୀୟ ଘଟଣା ଦୃଶ୍ୟ ଆସିଲା ସେତେବେଳେ ସେ କହୁଛନ୍ତି ଯେ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଯେ ଆମେ ଲଢ଼ିବା, ଆମେ ଗ୍ରାଉଣ୍ଡକୁ ଯିବା ପାଇଁ ରାଜି ଅଛୁ, ଆମକୁ ଚାକିରି ଦିଅନ୍ତୁ, ଆମେ ସେବା କରିବୁ, ଏବଂ ଆମେ କୋଭିଡ୍ ୱାରିୟର କାମ ଯାହା ଅଛି ଆମେ କରିବୁ, କିନ୍ତୁ ତାଙ୍କୁ ନିଯୁକ୍ତି ଦିଆଯାଉନି। ଯଦି ଯେଉଁ କଥା ବବିତା ମ୍ୟାଡାମ୍ କହୁଥିଲେ ଯେ ଗ୍ରାଉଣ୍ଡକୁ ଯାଇକି ଟେଷ୍ଟିଂ ହୁଅନ୍ତା, ଆୱାରନେସ୍ କରାଯାଆନ୍ତା, ଏସବୁ ବୋଧ ହୁଏ ହେଉନି। ସେଥିପାଇଁ ରୁରାଲରେ, ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ ହେଲାଣି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ କହୁଥିଲି, ଏବଂ ଦୟାକରି ସେ ତଥ୍ୟକୁ ଟିକେ ଗ୍ରାଫିକ୍ସରେ ଆଣନ୍ତୁ, ଯେ ଯେଉଁଭଳି ଭାବେ ଢେଙ୍କାନାଳ ଆଉ ଭଦ୍ରକ, ଇଏ ଚିନ୍ତାଜନକ, କାରଣ ପଜିଟିଭିଟି ରେଟ୍ ହେଉଛି 38%, କଟକରେ 31.68%, ସେଇଭଳି ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, ଯାଜପୁରରେ 20%, 20% ପଜିଟିଭିଟି ରେଟ୍ ଅଛି। ଇଏ ଦେଖନ୍ତୁ ଗ୍ରାଫିକ୍ସ, ବାକି 25 ଜିଲ୍ଲାରେ ଏହା ଜାତୀୟ ହାର ଠାରୁ ଅଧିକ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଏବଂ ସାରା ଦେଶରେ 7.2% ପଜିଟିଭିଟି ରେଟ୍ ଥିଲାବେଳେ ଓଡ଼ିଶାରେ
ये अधिक 13% ए ग्राफिक्स ही बयान करुछि जे केते संगीन स्थिति होउछि ओडिसा रे एवं को भली भाबे ताको मुकाबला करिवारे आमे जो कथा कहउछन्ति राज्य सरकार एटा प्रकृत रे सफल होउछे कि जातीय हार कमुछि जातीय रे पॉजिटिविटी रेट 7.2% ओडिसा रे 13% ये तथ्य आधारित ये सरकारी तथ्य उपरे बेस करके क्वेश्चन आम उठाऊ तथ्य रखुचु जो मैप आपन को मुझे देखी एवं ये एक सांघातिक तथ्य आसुची जिते बड़े देश में कमुची ओडिशा रे ये संक्रमण को कंट्रोल करा जाय पारुनी एथिपाई जो व्यवस्था अच्छी जो प्रशासनिक स्तर रे अच्छी सरकारी स्तर रे अच्छी सेटा फेल होनी तो कारण ग्रामांचल रे ये स्थिति को आहुरी बढ़े दौची आहुरी बिगड़े दौची एवं जो कथा भद्रक रु कहती जेहेतु सोशल डिस्टेंस मनागलानी मुंड उपरे पकागर नथिला समस्त को बोही नेले बात्या आश्रय स्थली को सेटा भी गोटे कारण नुहत कोरोना को स्प्रेड करेबारे कोरोना को बढ़ेबारे पुणी रिएक्शन नेबी बबिता मैडम आपन को रिएक्शन नेबी जो कथा में भद्रक कथा कहते जे मुंड उपरे पकाघर नहीं जो स्लोगान थिला एवं सेठी सोशल डिस्टेंसिंग मानी पारिबे बिल्कुल इम्पॉसिबल आ सेठी पई 38% हैलानी पॉजिटिविटी रेट एटा भी गोटे कारण हे थाई पारे निश्चय वर्तमान सरकार कहउचंती जे आमे जीरो कैजुअलिटी रखिचु किंतु आपण देखंतु ए रखिबार कोन केवल सरकार काहे बासपट नउचंती आमर वर्तमान एठे टेक्नोलॉजी जो परिमाण रे जाय कि पहुंचिलानी सेई अवस्था रे लोकों को बोही नै कि गोटे जागा रे रखुचंती जहाँ कि आमर मृत्यु संख्या कमुचि वर्तमान रो जो भली बात्या परिस्थिति हैला से मृत्यु संख्या कमिला किंतु सरकार एथरे बासपट नेबा कोनसी दरकार नथिला जदि लोकों को प्रकृत रे पक्का घर मिली थांता आज सामान को उठे नै कि गोटे जागा रखाई थांता कि एवं गोटे जागा रे रखिबा जको आज संक्रमण जो परिमाण रे बढ़ी ता आज बहु परिमाण रे आमे कमी जाइथांता नियति जो कथा बबिता मैडम कहउछन्ति जे जो भले कमी जाई थई पर हेलो हां अपन आ गया कोंतु आ गया मैडम कोंतु कोंतु अपन आ गया हां अच्छा से रहिला पुनी वर्तमान आपण देखंतु वर्तमान हमर टेस्टिंग रेट कम रहिछि हमर केंद्र सरकार जे भली भाबरे हमर यशस्वी प्रधानमंत्री नरेंद्र मोदी हुंतु बा हमर केंद्र मंत्री धर्मेंद्र प्रधान हुंतु बा हमर स्वास्थ्य विशेषज्ञ माने हुंतु सेमाने 3T को विशेष गुरुत्व देइचंदी ट्रेसिंग टेस्टिंग एंड ट्रीटमेंट को किंतु सरकार ठीक भाबे ट्रेसिंग करि पारचंदी कि तांको पाखरे ठीक अधिक मात्रे स्वास्थ्यकर्मी अछंदी कि एवं सेतरे टेस्टिंग मध्ये टेस्टिंग हार जातीय हार जातीय टेस्टिंग हार बहुत कम परिमाण रे अछि जाद्वारा कि टेस्टिंग ठीक भाबे हेइ पारनी तेनु मृत्यु हार एठे बढ़िबार लागिछि एवं ट्रीटमेंट तो ताहर कहिले न सरे आमर राज्य रे जो भली भाबरे स्वास्थ्य अवस्था अति गुरुतर भाव में अच्छी स्वास्थ्य अवस्था रे सरकार प्रथम थर जिते बड़े कोरोना भाई लहर चली से समय सरकार तुम किसी शिक्षा नहीं पारे द्वितीय लहर जिते बड़े चलला से अवस्था आहरी सांघातिक अवस्था को आसला आपे जो भाव में देखुलू न्यूज्रे बारिपदारे लोक अच्छा बाथरूम शौचालय पाखे पड़ रही आप देखु गंजाम जमी बारंडार MKCG मेडिकल बारंडार आज रोगी पड़ रही क्या तो अक्सीजेन मिलूनी क्या ट्रिटमेंट मिलूनी किए उल्लग्न अवस्था पड़ी देखा स्टाफ नहांती यही अवस्था रोगी मान गोटे मानने पशु ठारू अधिक न्यून भाव रखा जदि निज पर लोक तार रोगी को पठेला मेडिकल को सी कौन भाभी घरे स्थायी भाव रही पार मानने रही पार मोर मोर जो पेसेंटा जा पर लोक जा ठीक भाव ट्रिटमेंट हो पार सरकार जो बाहस्फोट नौ आउपर थे चिंता कर देखार बंद करफोट मार्च ग्राउंड रियालीटी कौन एवं तथ्य कौन कौन आम आपना को आणलु जे जातीय हार जहाँ रही पॉजिटिविटी रेट ओडिशार 25 जिले में जातीय पॉजिटिविटी हार ठारू प्राय देढ़ गुणा अधिका एवं ढेंकानाल भद्रक भली जिले में 38% अर्थात प्रति 100 जन 38 जन कोरोना संक्रमित होती जो मैंने टेस्ट करुंची ये आपन को मुझे ग्राफिकली देखा थी कोभली भाव ये संख्या बढ़ुची ये संख्या निहाती चिंताजनक।